ମାସ ଘୁଞ୍ଚିଗଲା ଡେଡ୍ଲାଇନ୍, ହାଲୁକା ହେଲେ ଗାଡ଼ି ଚାଳକ, ତଥାପି ଆରଟିଓରେ ଯନ୍ତ୍ରଣା କମୁନି। ଯେଉଁ ହଇରାଣ ହରକତ ସେମିତି, ଆରଟିଓରେ ଗହଳି କମିଛି କିନ୍ତୁ ସମସ୍ୟା ସରିନି। ନଭେମ୍ବର 28 ଭୁବନେଶ୍ୱର ଆରଟିଓ 1ର ଏହା ଥିଲା ଦୃଶ୍ୟ। 24 ଘଣ୍ଟା ପରେ ବଦଳିଗଲା ସ୍ଥିତି। ଦେଖନ୍ତୁ ନଭେମ୍ବର 29ର ଦୃଶ୍ୟ। ଦିନକ ତଳେ ଯେମିତି ଲାଇନ୍ ଲାଗିଥିଲା ସେଭଳି ସ୍ଥିତି ନାହିଁ। ଡିଏଲ୍, ଲର୍ଣ୍ଣିଂ ଲାଇସେନ୍ସ, ଓନରସିପ୍ ପରିବର୍ତ୍ତନ ପାଇଁ ଶୃଙ୍ଖଳିତ ଭାବେ ଲୋକେ କାଉଣ୍ଟର ଆଗରେ ଅପେକ୍ଷା କରିଥିଲେ। ନା ଗେଟ୍, ନା ହେଲ୍ପ ଡେସ୍କ, କେଉଁଠି ନଥିଲା ଠେଲାପେଲା। ନୂଆ ଟ୍ରାଫିକ୍ ନିୟମ ଲାଗୁ 3 ମାସ ଘୁଞ୍ଚାଇ ଦିଆଯିବା ପରେ ସତେ ଯେମିତି ଲୋକଙ୍କ ମୁଣ୍ଡରୁ ବଡ଼ ବୋଝ ଓହ୍ଲାଇଗଲା। ପୁଣି ଅଚିନ୍ତାରେ ବସିପଡ଼ିଛନ୍ତି ଗାଡ଼ି ଚାଳକ। ତେବେ ଏଇ କିଛି ଦିନ ଲୋକମାନେ ଲାଇସେନ୍ସ କରିବା ଆଳରେ ଆରଟିଓ କାର୍ଯ୍ୟାଳୟର ବିପର୍ଯ୍ୟସ୍ତ ସ୍ଥିତି ଅନୁଭବ କରିଛନ୍ତି। ନା ଇଣ୍ଟରନେଟ୍ ରହୁଛି, ନା ଅଛନ୍ତି ଷ୍ଟାଫ୍, ଗହଳି ଦେଖି ଅଧିକ କଲବଲ କରୁଛନ୍ତି ଦଲାଲ। ଲର୍ଣ୍ଣିଂ ନେବା ପାଇଁ ମୁଁ ଯେତେ ଧର ଆସିଲାଣି ଯେ ମୁଁ ଡେଟ୍ ଦେଇଥିଲେ 29 ତାରିଖ, 29 ଦେଇ ଟାଇମ୍ ମୁଁ ଆସିକି 10ଟା ବେଳୁ ବସିଲାଣି ଯେ ଏତେ ଭିଡ଼ ଜାମ୍ରେ ମୁଁ ନେବାକୁ ଭାରି କଷ୍ଟ। କିନ୍ତୁ ଅବିକା ସିନା ନିୟମ କରିଦେଲେ ଯେ 3 ମାସ ଘୁଞ୍ଚାଇଦେଲେ, ଯଦି 3 ମାସ ନ ଘୁଞ୍ଚାଇଦେଲେ ଆମେ ଅବିକା ଗାଡ଼ି ଫାଡ଼ି ଚଲାଇବା ପାଇଁ ଭାରି ହଇରାଣ। କ୍ୟାମ୍ପ ଅଫିସ୍ ପଡ଼ିଛି ସହିନଗର BMC ମଲ୍ରେ, ସିଟି ଟେଷ୍ଟିଂ ନେଉନାହାନ୍ତି କିନ୍ତୁ ଏଇଠି ଟେଷ୍ଟିଂ ନେଉଛନ୍ତି, ମୋର ଏପର୍ଯ୍ୟନ୍ତ ହେଇପାରୁନି। ଯାହାଫଳରେ ଏଇଠି ବି ଭିଡ଼ ରହୁଛି, ତେଣୁ ଟେଷ୍ଟିଂ ସିଟି ଯେମିତି କ୍ୟାମ୍ପ ଅଫିସ୍ରେ ହେଉନାହିଁ, ଏଠି ନ ହେବାଟା ହିଁ ଉଚିତ। କାହିଁକିନା ଗହଳି ଯୋଗୁଁ ଟେଷ୍ଟିଂ ନକରି ଲର୍ଣ୍ଣିଂ ଲାଇସେନ୍ସ ଦେଇଦିଅନ୍ତୁ, ତାପରେ ଟେଷ୍ଟ ନେବେ। ନୂଆ ଆଇନ କାର୍ଯ୍ୟକାରିତାର ଡେଡ୍ଲାଇନ୍ ଘୁଞ୍ଚିବା ପରେ କଟକ ଆରଟିଓରେ ଭୁବନେଶ୍ୱର ଭଳି ସ୍ଥିତି। ଆଉ କାଉଣ୍ଟରରେ ନଥିଲା ଗହଳି, ଲୋକେ ଆରାମରେ ଆସି କାଗଜପତ୍ର କାମ କରାଉଛନ୍ତି। 3 ମାସ ସମୟ ଦିଆଯାଇଥିବାରୁ ତା ଭିତରେ କାଗଜପତ୍ର ଠିକ୍ଠାକ୍ କରାଇ ନେବେ ବୋଲି କହିଛନ୍ତି ଗାଡ଼ି ଚାଳକ। ବହୁତ ଡର ଲାଗୁଥିଲା, ବହୁତ ଡର ଲାଗୁଥିଲା, ଖାସ କରି ମାନେ ଗାଡ଼ି ଚଲେଇଲା ମୁଁ ଅଫିସ୍ ଗଲା ବେଳକୁ ତ ମୋତେ ବହୁତ ଡର ପଚାରିଲେଣି। ହଁ, ସୁବିଧା ତ ବହୁତ ହେଉଛି, କାରଣ ଲୋକମାନେ ଆପଣ ଦେଖୁଛନ୍ତି ତ ରାତି ରାତି ପୁରା ମାନେ ଅନିଦ୍ରା ହେଇକିନା ଲାଇନ୍ରେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ଗୋଟେ ସୁବିଧା 3 ମାସ ହେଇଗଲା। ହଁ, ତ ବହୁତ ଅସୁବିଧା ହେଇଥାନ୍ତା ଆକ୍ଚୁଆଲି, ମୁଁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିଲିନି। ଆଜି ଆସିଛି, ନିଶ୍ଚିତ ଯେମିତି ହେଲେ ବି କରିକି ଯିବି, ଗୋଟେ ଦିନ ମିସ୍ କରିକି ନାହିଁ। ଆଜି ଟିକେ କମ୍ ଲାଗୁଛି, ତ ଏବେ ତ ଜଷ୍ଟ ଆସିକି ମୁଁ ପହଞ୍ଚିଲି, ଫିର୍ ବି ଆଜି ଦେଖିଲା ବେଳକୁ ବହୁତ କମ୍ ଅଛି, ଆଉ କିନ୍ତୁ ଆଗ ଅପେକ୍ଷା ବହୁତ କମ୍ ଅଛି, ନହେଲେ ଆଗରୁ ବହୁତ ଭିଡ଼ ଥିଲା। ଏବେ ନଜର ପକାନ୍ତୁ DL ବା LL ଆବେଦନ ଓ କୋପ୍ରଦାନର ପ୍ରକ୍ରିୟା। ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ପ୍ରଥମେ ପରିବହନ ବିଭାଗର ୱେବସାଇଟ୍କୁ ଯିବାକୁ ପଡ଼ିବ। ସେଠାରେ ଅନଲାଇନ୍ ଫର୍ମ ପୂରଣ କରି ଗାଡ଼ି ପିଛା ନିର୍ଦ୍ଦିଷ୍ଟ ଦେୟ ପୈଠ କରିବାକୁ ପଡ଼ିବ। ଏହାପରେ ଚୟନ କରିବାକୁ ପଡ଼ିବ LL ଟେଷ୍ଟ ପାଇଁ ତାରିଖ ଚୟନ। ଯେଉଁ ତାରିଖରେ ଟେଷ୍ଟ ଥିବ ତାର ଘଣ୍ଟାଏ ପୂର୍ବରୁ କ୍ୟାମ୍ପ ଅଫିସ୍ କିମ୍ବା RTOରେ ପହଞ୍ଚି ବାୟୋମେଟ୍ରିକ୍ ଫଟୋ ଓ ଦସ୍ତଖତ ଦେବାକୁ ପଡ଼ିବ। ଏହାପରେ ସେଇଠି କମ୍ପ୍ୟୁଟର ପାଖରେ ବସି ନିଜ ଆପ୍ଲିକେସନ୍ ଫାଇଲ୍ରେ OTP ନମ୍ବର ଦେଲେ ଟ୍ରାଫିକ୍ ସଂକ୍ରାନ୍ତ 10ଟି ପ୍ରଶ୍ନ ଆସିବ, ସେଥିରୁ 6ଟି ଉତ୍ତର ଠିକ୍ ନଦେଲେ ପାସ୍, ନହେଲେ ଫେଲ୍। ଫେଲ୍ ହେଲେ ପୁନର୍ବାର 7 ଦିନ ଭିତରେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅବଲମ୍ବନ କରିବାକୁ ପଡ଼ିବ। LL ପାଇବାକୁ ଲାଗିଯାଇପାରେ 1.5 ମାସରୁ 2 ମାସ, ଆଉ LL ପାଇବାର 1 ମାସରୁ 6 ମାସ ଭିତରେ DL ପାଇଁ କରିହେବ ଆବେଦନ। RTOରେ ଏସବୁ ପ୍ରକ୍ରିୟା ପୂରଣ କରିବାକୁ ଆସି ନୟାନ୍ତ ହେଉଛନ୍ତି ଆବେଦନକାରୀ। ଭିଡ଼ ତ ସେମିତି କିଛି କମିନି, ମାନେ ଆମେ ବହୁତ ଟାଇମ୍ରୁ ୱେଟ୍ କରୁଛୁ, ତ ଲୋକମାନଙ୍କ ପାଇଁ ଟିକେ ବେଶୀ କାଉଣ୍ଟର ଖୋଲିବା କଥା, ତାକି ଏତେ ଲୋକ ଯେଉଁ ଆସିକି 2-3 ଆୱାର୍ସ ୱେଟ୍ କରୁଛନ୍ତି, ସେଇଟା ଟିକେ ଜଲ୍ଦି ଲୋକ ଯାଇପାରିବେ। 3 ମାସ ସମୟ ମିଳିଛି ବୋଲି ଆଶ୍ୱସ୍ତ ଲୋକେ, କିନ୍ତୁ ବେଳ ଗଡ଼ାଇଲେ ପୁଣି ନଭେମ୍ବର ଭଳି ସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, News 18 ଓଡ଼ିଆ।